ଦ୍ୱିତୀୟ ଆଗମନ ନିମନ୍ତେ ପ୍ରସ୍ତୁତ ହେବାର ବାହାନା। ଅନେକ ଲୋକମାନେ କୁହନ୍ତି ଯେ ପ୍ରଭୁ ଏବେ ଆସିବେ ନାହିଁ, ପ୍ରଭୁଙ୍କର ଆସିବାର ଆଗମନର ସମୟ ହେଇନାହିଁ। ମୋର ପ୍ରିୟମାନେ, ଏ ପ୍ରକାର ବାହାନା କରି କରି ଆପଣ କେତେ ଦିନ କାଟିବେ ଆଉ କାଳ? ବାଇବଲରେ ଲେଖାଯାଏ, ଅନେକ ଲୋକ ବାହାନା କରନ୍ତି, ଅନେକ ଲୋକ ବ୍ୟଙ୍ଗାତ୍ମକ ଉକ୍ତି ସବୁ ଦିଅନ୍ତି। ସେମାନେ କୁହନ୍ତି, ଏବେ ପ୍ରଭୁ ଆସିବେ ନାହିଁ। ସେମାନେ ଆପଣା ଆପଣା ଅଭିଳାଷ ଅନୁସାରେ ଚାଳିତ ହୁଅନ୍ତି ବୋଲି ପିତର ଲେଖୁଛନ୍ତି। ଦ୍ୱିତୀୟ ପିତର 3 ପର୍ବ, ତାର 3 ପଦରୁ 4 ପଦ ଯଦି ଆପଣ ପଢ଼ିବେ, ଆପଣ ଦେଖିପାରିବେ ଲୋକମାନେ ଅନେକ ବାହାନା କରିପାରନ୍ତି। ସେମାନେ କୁହନ୍ତି ଯେ ତାହାଙ୍କର ଆଗମନର ପ୍ରତିଜ୍ଞା କାହିଁ? ପିତୃପୁରୁଷମାନଙ୍କ ସମୟଠାରୁ ଆମେ ଦେଖି ଆସୁଛୁ, ଅନେକ ଲୋକ ମହାନିଦ୍ରା ପ୍ରାପ୍ତ ହୋଇଗଲେ। କିନ୍ତୁ ମୋର ପ୍ରିୟମାନେ, ସେ ଆସିବେ। ବାଇବଲରେ ସ୍ପଷ୍ଟ ଭାବରେ ଲେଖାଯାଏ, ଏବ୍ରୀ 10 ପର୍ବ ତାର 37 ପଦରେ, ଯାହାଙ୍କର ଆଗମନ କରିବାର ଅଛି, ସେ ଆଗମନ କରିବେ, ସେ ବିଳମ୍ବ କରିବେ ନାହିଁ। ମୋର ପ୍ରିୟମାନେ, ଆଜି ଆମେ ଦେଖୁଛୁ ଚାରିଆଡ଼େ ଲୋକମାନେ ପ୍ରସ୍ତୁତ ହେଉନାହାନ୍ତି। ଦ୍ୱିତୀୟ ଆଗମନର ବାର୍ତ୍ତା ତ ପ୍ରଚାର ଚାଲିଛି, ଉଚ୍ଚାରଣ ଚାଲିଛି, ଆଚରଣରେ ଦେଖାଯାଉ ନାହିଁ। କିନ୍ତୁ ପ୍ରଭୁ ଆକସ୍ମିକ ଭାବରେ ଆସିବେ। କେଉଁ ଦଣ୍ଡରେ ଆସିବେ ତାହା ଆପଣ ଜାଣନ୍ତି ନାହିଁ, କେଉଁ କାଳରେ ଆସିବେ ତାହା ଜାଣନ୍ତି ନାହିଁ, କିନ୍ତୁ ସେ ଠିକ୍ ସମୟରେ ଆସିବେ। ଆଜି ଆପଣଙ୍କର ଆଚରଣ ସୁଧାରନ୍ତୁ, ଜୀବନକୁ ସୁଧାରନ୍ତୁ, ଗୁପ୍ତ ପାପରୁ ବାହାରି ଆସନ୍ତୁ, ସମ୍ପର୍କ ସବୁ ସଜାଡ଼ନ୍ତୁ। ଆଜିର ସମୟରେ ଦ୍ୱିତୀୟ ଆଗମନ ସମ୍ପର୍କର ଶିକ୍ଷା ତ ଅଧିକ ଅଛି, ଆଲୋଚନା ଚକ୍ର ଚାଲିଛି, ସଭା ସମିତି ଚାଲିଛି, କିନ୍ତୁ ପ୍ରସ୍ତୁତି କାହିଁ? ପ୍ରଚାରକମାନଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଛି, ଗବେଷଣାତ୍ମକ ସମ୍ବାଦ ସବୁ ପ୍ରସ୍ତୁତ କରାଯାଉଛି, ନିଗୂଢ଼ ବାକ୍ୟମାନ ପ୍ରକାଶ କରାଯାଉଛି, କିନ୍ତୁ ପ୍ରସ୍ତୁତି କାହିଁ? ବାହାନା ଦେଖାନ୍ତୁ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନର ବାହାନା ଦେଖାନ୍ତୁ ନାହିଁ। ସେ ଆସିବେ। ମୋର ପ୍ରିୟମାନେ, ନୋହଙ୍କ ସମୟରେ ଲୋକମାନେ ପ୍ରସ୍ତୁତ ନଥିଲେ। ସେମାନେ କହୁଥିଲେ, ଆଜି ପର୍ଯ୍ୟନ୍ତ କେବେ ବର୍ଷା ହେଇନାହିଁ, କି ପ୍ରକାର ଜଳପ୍ଲାବନରେ ପୃଥିବୀ ନଷ୍ଟ ହେବ? ମୋର ପ୍ରିୟମାନେ, ଜଳପ୍ଲାବନ ଦ୍ୱାରା ସମୁଦାୟ ପୃଥିବୀ ଜଳରେ ମଗ୍ନ ହୋଇ ଲୋକମାନେ ବିନଷ୍ଟ ହେଲେ। ଠିକ୍ ସେହିପରି ପ୍ରଭୁଙ୍କର ଆଗମନ ହେବ। ଆପଣ ବାହାନା କରନ୍ତୁ ନାହିଁ। ଆଜି ପ୍ରସ୍ତୁତ ନ ହେବା ପାଇଁ ଆପଣ ଅନେକ ବାହାନା କରିପାରନ୍ତି। ଅନେକ ବ୍ୟକ୍ତିମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ସମ୍ପର୍କରେ ପ୍ରଚାର ଶୁଣିଲେ ମଧ୍ୟ ସେମାନଙ୍କ ହୃଦୟରେ କୌଣସି ବିଷୟ ପରିବର୍ତ୍ତିତ ହେଉନାହିଁ, କାରଣ ସେମାନେ ଜାଣନ୍ତି, ସେମାନେ ସ୍ଥିର କରି ନେଇଛନ୍ତି ଯେ ପ୍ରଭୁ ଆସିବେ ନାହିଁ। ଶୈତାନ ସେମାନଙ୍କୁ କହିବାକୁ ଲାଗିଛି, ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିବେ, କିନ୍ତୁ ଏବେ ଆସିବେ ନାହିଁ। ମୋର ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ବାହାନାରୁ ଓହରି ଆସନ୍ତୁ।